Good morning to everybody. ପିଲାମାନେ, ଭଲ ଅଛ ନା? ପିଲାମାନେ, ଆଜି ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ବରାଡ଼, ରାଧାଚରଣ ଦାସ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଭୌତିକ ବିଜ୍ଞାନ ବିଷୟରେ ଦଶମ ଶ୍ରେଣୀର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ବିଷୟରେ ଆମେ ଆଲୋଚନା କରି ଆସୁଛୁ। ଆଜି ବିଶେଷ କରି ଆମେ କ'ଣ କରିବା? ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ବୁଝିଲ ପିଲାମାନେ? ପ୍ରଥମେ ଆମେ ଜାରଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଜାରଣ ମାନେ ଜାରିତ ହବ, ମାନେ ଗୋଟେ ଗୋଟେ ପଦାର୍ଥଟି ଗ୍ରହଣ କରିବ। ପିଲାମାନେ, କ'ଣ ତା ଡେଫିନେସନ କ'ଣ କହୁଛି? ଯଦି ଗୋଟେ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ, ବୁଝିଲେ ପିଲେ, ଯଦି ଗୋଟେ ପଦାର୍ଥ ଯଦି କେମିକାଲ ରିଏକ୍ସନ କଲା ଭିତରେ ଅକ୍ସିଜେନ ଗ୍ରହଣ କରେ, ଏ କଥାଟା ମନେ ରଖିବ, ଅକ୍ସିଜେନ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ। ଜାରିତ ସେଇ ପ୍ରକାର ପ୍ରକ୍ରିୟାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା କହିବା। ଏଠି ଦୁଇଟା ଜିନିଷ ଆମେ କହୁଛୁ। ଗୋଟେ ହେଲା ଅକ୍ସିଜେନ ଗ୍ରହଣ କରିବ, ଅକ୍ସିଜେନ ଗ୍ରହଣ କରିବ, ଗ୍ରହଣ କରିବ, ଆଉ ଦ୍ୱିତୀୟ କଥା ହେଲା ହାଇଡ୍ରୋଜେନ ହରାଏ। ଯୋଉ ରାସାୟନିକ ପ୍ରକ୍ରିୟାରେ ଏଇଭଳିଆ ସିଚୁଏସନ ଯଦି ଥିଲେ, ତାହାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା କହିବା। ଆଚ୍ଛା, ଅକ୍ସିଜେନ ଗ୍ରହଣ କରିବ ବା ହାଇଡ୍ରୋଜେନ ହରାଇବ କେମିତି? ଯଦି ଆମର ପ୍ରତିକାରକରୁ ଯଦି ଉତ୍ପାଦକରେ ପହଞ୍ଚିଲେ, ଏଇ ଦୁଇଟା ଯଦି ସିଚୁଏସନ ଯଦି ଦେଖାଯିବ, ତାହେଲେ ଆମେ ଜାରଣ କହିବା। ଗୋଟେ ଉଦାହରଣ ଦେବା। କପର ସହିତ ଅକ୍ସିଜେନ ଗ୍ୟାସକୁ ଆମେ ଗରମ ଯଦି ଆମେ କରିବା, ତାହେଲେ କପର ଅକ୍ସାଇଡରେ ପରିଣତ ହବ। ଦେଖ ପିଲାମାନେ, ଏ କପରରେ ଅକ୍ସିଜେନ ନଥିଲା, ଯଦି ଆର ପାର୍ଶ୍ୱକୁ ଆସିଲା ମାନେ କ'ଣ ହେଲା? କପର ଅକ୍ସାଇଡ, ମାନେ ଅକ୍ସିଜେନ ଲାଭ କଲା ହେଲା, ବା ଲାଭ କଲା ବା ଅକ୍ସିଜେନ ଗ୍ରହଣ କଲା। ଯଦି କଲେ, ତାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା କହିବା। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ କହିବା। ଯଦି ମ୍ୟାଗ୍ନେସିୟମ ସହିତ ଯଦି ଅକ୍ସିଜେନର ରିଏକ୍ସନ କରିବା, ଯଦି ଗରମ କରିବା, ମ୍ୟାଗ୍ନେସିୟମ ଅକ୍ସାଇଡ ହେଲା। ଏଇ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଥିଲା, ଏଇ ପାର୍ଶ୍ୱରେ ମ୍ୟାଗ୍ନେସିୟମର ଅକ୍ସିଜେନଟାକୁ ଲାଭ କଲା ବା ଗ୍ରହଣ କଲା। ଦେଖ, ଅକ୍ସିଜେନ କ'ଣ କଲା? ଏଇ ପାର୍ଶ୍ୱକୁ, ମାନେ ବାମ ଆମର ଦକ୍ଷିଣ ପାର୍ଶ୍ୱକୁ ଯେତେବେଳେ ଆସିବ ବା ଉତ୍ପାଦକ ପାର୍ଶ୍ୱକୁ ଯଦି ଆସିବ, ତାହେଲେ ଗ୍ରହଣ କଲେ, ଅକ୍ସିଜେନ ଲାଭ ଯଦି ଆମେ କରିବ, ଲାଭ ଅକ୍ସିଜେନ, ଅକ୍ସିଜେନ ଲାଭ ବା ଯଦି ଆମର ଗ୍ରହଣ ଯଦି ଆମେ କରିବା, ତାହେଲେ ଆମେ କ'ଣ କରିବା? ଜାରଣ ପ୍ରତିକ୍ରିୟା କହିବା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯଦି ଅକ୍ସିଜେନ ହରାଏ। ସେମିତି ଗୋଟେ ଏକ୍ଜାମ୍ପଲ ହେଲା ଯେ ହାଇଡ୍ରୋସଲଫାଇଡ୍ ସହିତ କ୍ଲୋରିନ୍ ଗ୍ୟାସର ଯଦି ଆମେ ରିଏକ୍ସନ ଯଦି କରିବା, ହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସଲଫର। ଯଦି ଆମେ ଦେଖିବା, ଏଇ ପାର୍ଶ୍ୱରୁ ଏଇ ପାର୍ଶ୍ୱକୁ ଆସିଲା ବେଳକୁ ଏ ସଲଫରରୁ ଅକ୍ସିଜେନଟା ହରାଇ ଦେଲା ବା କଟିଗଲା, ତାହେଲେ ଆମେ କ'ଣ କରିବା? ଆକୁ ମଧ୍ୟ ଆମେ ଜାରଣ ପ୍ରତିକ୍ରିୟା କହିବା। ଏ ଯୋଉ ଆମେ କହିବା, ଜାରଣ ପ୍ରତିକ୍ରିୟାରେ ଯଦି ଆମର ଉତ୍ପାଦକ ପାର୍ଶ୍ୱକୁ ଯଦି ଆମେ ଆସିଲେ, ଅକ୍ସିଜେନ ଲାଭ କଲେ ଆମେ ତାକୁ ଜାରଣ ପ୍ରତିକ୍ରିୟା କହିବା। ହାଇଡ୍ରୋଜେନ ଯଦି ହରାଇଲେ ମଧ୍ୟ ତାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା କହିବା। ପିଲାମାନେ, ଆମେ ଜାରଣ କଥା ଆମେ ଜାଣିଲୁ। ବର୍ତ୍ତମାନ ଆମେ ବିଜାରଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। କ'ଣ ବିଜାରଣ ପ୍ରତିକ୍ରିୟା? ଡିଟୋ ସେମିତି, ଯେଉଁ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଏ କିମ୍ବା ହାଇଡ୍ରୋଜେନ ଗ୍ୟାସଟା ଗ୍ରହଣ କରେ, ତେବେ ସେଇ ପଦାର୍ଥଟି ବିଜାରିତ ହୁଏ, ବିଜାରିତ ହୁଏ। ସେ ପ୍ରକାର ପ୍ରତିକ୍ରିୟାକୁ ଆମେ କ'ଣ କହିବା ପିଲେ? ବିଜାରଣ ପ୍ରତିକ୍ରିୟା କହିବା, ବିଜାରଣ ପ୍ରତିକ୍ରିୟା କହିବା। ଗତ ଆମେ ଜାରଣ ପ୍ରତିକ୍ରିୟା କ'ଣ ଆଲୋଚନା କରିଥିଲୁ ଯେ ଅକ୍ସିଜେନ ଗ୍ରହଣ କରିବ, ହାଇଡ୍ରୋଜେନ ହରେଇବ। ଏଇଟା ବିଜାରଣ କ'ଣ କହିବା? ଡିଟୋ ତାର ଓଲଟାଟା। କ'ଣ ଓଲଟାଟା? ଯେ ଅକ୍ସିଜେନ ହରାଏ, ଯେ ହରାଇବ, ହାଇଡ୍ରୋଜେନ ଗ୍ୟାସଟା ଗ୍ରହଣ କରିବ। ଉଦାହରଣ ହେଲା, ଯଦି କପର ଅକ୍ସାଇଡ୍ ସହିତ ହାଇଡ୍ରୋଜେନ ଗ୍ୟାସଟାକୁ ଯଦି ଆମେ ଗରମ କରିବା, କପର ଅଲଗା ହେଇଯିବ, ଜଳ ଅଲଗା ହେଇଯିବ। ତା ମାନେ ଏଇ ଯୋଉ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ଆସିଲା ବେଳକୁ କଣ ହେଲା ପିଲେ? ଅକ୍ସିଜେନ ଗ୍ୟାସଟା କଟିଗଲା ବା ଅକ୍ସିଜେନ ହରାଇଲା। ତାହେଲେ ତାକୁ ଆମେ ସେ ପ୍ରତିକ୍ରିୟା କଣ କହିବା? ବିଜାରଣ ପ୍ରତିକ୍ରିୟା କହିବା। ସେହିପରି ଜିଙ୍କ ଅକ୍ସାଇଡ୍ ସହିତ ଯଦି କାର୍ବନଟାକୁ ଯଦି ଆମେ ଗରମ କରିବା, ତାହେଲେ ବାମ ପାର୍ଶ୍ୱରୁ ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ଆସିଲା, ଏଇଠି ଅକ୍ସିଜେନ ଗ୍ୟାସଟା କଣ ହେଲା? କଟିଗଲା। କଟିଗଲା, ଆମେ ତାକୁ ଆମେ କଣ କହିବା? ଅକ୍ସିଜେନ ହରାଇଲା। ତାହେଲେ ତାକୁ ଆମେ କଣ କହିବା? ବିଜାରଣ ପ୍ରତିକ୍ରିୟା କହିବା। ଇଏ ହେଲା ଅକ୍ସିଜେନ ହରାଇଲା। ଯଦି ହାଇଡ୍ରୋଜେନ ଯଦି ଗ୍ରହଣ କଲେ କଣ ହବ? ଯଦି ଆମର ବାମ ପାର୍ଶ୍ୱରୁ ଯଦି ଦକ୍ଷିଣ ପାର୍ଶ୍ୱରୁ ଯଦି ଆସିଲା, ଏଇଠି ଏ ବ୍ରୋମିନଟା କଣ କଲା? ହାଇଡ୍ରୋଜେନ ଗ୍ୟାସଟାକୁ ପାଇଲା ବା ଗ୍ରହଣ କଲା। ଗ୍ରହଣ କଲେ ତାକୁ ଆମେ କଣ କହିବା ଯେ ଆକୁ ଆମେ ବିଜାରଣ ପ୍ରତିକ୍ରିୟା କହିବା। ହେଲେ ବିଜାରଣ ମାନେ କଣ ବୁଝିଲ ପିଲେ? ଯେଉଁ ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଯଦି ହରେଇବ, ହାଇଡ୍ରୋଜେନ ଗ୍ୟାସଟା ଯଦି ଲାଭ କରିବ, ତାହେଲେ ତାକୁ ଆମେ ବିଜାରଣ ପ୍ରତିକ୍ରିୟା କହିବା। ତାକୁ ଆମେ ବିଜାରଣ ପ୍ରତିକ୍ରିୟା କହିବା। ଠିକ ଅଛି ପିଲାମାନେ, ଜାରଣ କଣ ଆମେ ଜାଣିଲୁ ଆଉ ବିଜାରଣ କଣ ଜାଣିଲୁ। ଏମିତି ଏକ କେମିକାଲ ରିଏକ୍ସନରେ ବା ରାସାୟନିକ ପ୍ରତିକ୍ରିୟାରେ ଜାରଣ ପ୍ରତିକ୍ରିୟା ହୁଏ ଆଉ ବିଜାରଣ ପ୍ରତିକ୍ରିୟା ହୁଏ। ବର୍ତ୍ତମାନ ଆମେ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଦେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ସମୟରେ, ଭଲରେ ଚିନ୍ତା କର ପିଲାମାନେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହଉଥିବ। ଜାରିତ ମାନେ କଣ ହଉଥିବ? ଅକ୍ସିଜେନ ହରଉଥିବ। ଆଉ ଅନ୍ୟ ଗୋଟେ ପ୍ରତିକାରକ କଣ କରିବ? ଅକ୍ସିଜେନ ଗ୍ରହଣ କରୁଥିବ। ସେଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ଓ ବିଜାରଣ ପ୍ରତିକ୍ରିୟା କୁହାଯାଏ। ବୁଝିଲ ପିଲାମାନେ? ଯଦି ଉଦାହରଣ ନେଲେ ଆମେ ଜାଣିପାରିବା। ଉଦାହରଣ ଯଦି ଆମେ ନେବା, ତାହେଲେ ଆମେ ଜାଣିପାରିବା। ଉଦାହରଣ ଯଦି ଆମେ ନେବା, ତାହେଲେ ଆମେ ଜାଣିପାରିବା କଣ? ଯଦି ଇଏ ହେଲା କପର ଅକ୍ସାଇଡ୍, ଯଦି ହାଇଡ୍ରୋଜେନ ଗ୍ୟାସ ସହିତ ଯଦି ଆମେ ଗରମ କରିବା, ତାହେଲେ କପର ଆଉ ୱାଟର ପାଇବା। ଦେଖ ପିଲାମାନେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହୁଏ। ଜାରିତ ମାନେ କଣ ଯେ ଅକ୍ସିଜେନ ଲାଭ କରେ, ଲାଭ କରେ, ଲାଭ। ଏଇ ମନେକର ଏଇଠୁ ଏଇଠୁ ଗଲା ବେଳକୁ କଣ ହେଲା ଯେ ଅକ୍ସିଜେନ ଲାଭ କଲେ। ଏ ଅକ୍ସିଜେନ ଲାଭ କଲା, ତାହେଲେ ତାକୁ ଆମେ କଣ କହିବା? ଜାରଣ କହିବା। ଜାରଣ ପ୍ରତିକ୍ରିୟା କହିବା। ହେଲେ ଗୋଟିଏ ପ୍ରତିକାରକ, ଇଏ ହେଲା ପ୍ରତିକାରକ, ଇଏ ହେଲା ଉତ୍ପାଦକ। ଗୋଟିଏ ପ୍ରତିକାରକ ଏ ଜାରିତ ହେଲା, ଜାରଣ ହେଲା। ଠିକ ସେଇ ସମୟରେ ଅନ୍ୟ ଅନ୍ୟ ପ୍ରତିକାରଟି ବିଜାରିତ ହୁଏ। ବିଜାରିତ ମାନେ ଦେଖ ପିଲେ, ଏଇଠୁ ଯଦି ଆମେ ଏଠି ଲକ୍ଷ୍ୟ କରିବା, ତାହେଲେ ଆକୁ ଆମେ ଲକ୍ଷ୍ୟ କରିବା, ଅକ୍ସିଜେନ ଗ୍ୟାସଟା କଣ ହେଲା? କଟିଗଲା, କଟିଗଲା। ଏଇଠୁ ଏଇଠୁ ଗଲା କଣ? ଅକ୍ସିଜେନ ଇଏ ହେଲା କଣ? ହରାଏ। ହରାଇଲେ ତାକୁ ଆମେ କଣ କହିବା? ବିଜାରଣ କହିବା। ହେଲେ ବର୍ତ୍ତମାନ ଗୋଟିଏ ରାସାୟନିକ ସମୀକରଣରେ ଜାରଣ ପ୍ରତିକ୍ରିୟା ହୁଏ ଆଉ ବିଜାରଣ ପ୍ରତିକ୍ରିୟା ହୁଏ। ଜାରଣ ମାନେ କଣ? ଅକ୍ସିଜେନ ହରାଏ। ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଅକ୍ସିଜେନ ହରାଏ ଆଉ ଅନ୍ୟଟି ଲାଭ ହୁଏ। ଜାରଣ ମାନେ ଲାଭ ହବ। ଇଏ ହେଲା ଲାଭ, ଇଏ ହେଲା ହରାଏ। ତାହେଲେ ତାକୁ ଆମେ କଣ? ଏଇଠି ଯଦି ଏଇ ପାର୍ଶ୍ୱରୁ ଏଇ ପାର୍ଶ୍ୱକୁ ଯଦି ଅକ୍ସିଜେନ ହରାଇଲା, ଏ ଲାଭ ହେଲା, ତାକୁ ଆମେ କଣ କହିବା? ଏଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ଜାରଣ ଓ ବିଜାରଣ ରାସାୟନିକ ପ୍ରତିକ୍ରିୟା କହିବା। ଉଦାହରଣ ଇଏ ହେଲା ଏକ। ସେପଟେ ଆଉ ଗୋଟେ ଆମେ ଉଦାହରଣ ନେବା। ଉଦାହରଣ 2 ହେଲା, ଆମେ ନେବା ଯେ ହାଇଡ୍ରୋ ସଲଫାଇଡ୍ ସହିତ କ୍ଲୋରିନ୍ ଗ୍ୟାସଟାକୁ ଆମେ ରିଏକ୍ସନ କରିବା, ଯେ ତାପ ପ୍ରୟୋଗ କରିବା, ହେଲେ ପାଇବା କଣ? 2 ଭାଗ ହାଇଡ୍ରୋଜେନ କ୍ଲୋରାଇଡ୍, ତାପରେ ସଲଫର ପାଇବା। ହେଲେ ଏଠି ଆମେ ଅକ୍ସିଜେନର ଲାଭ ଓ ହରାଏ କଥା ଆମେ ଜାଣିଲୁ। ଯଦି ଲାଭ ହେଲେ ଆମେ ଜାରଣ କହିବା, ଆଉ ହରାଏ ହେଲେ କ'ଣ କହିବା ପିଲେ? ବିଜାରଣ କହିବା। ଏଇଟା ଆମେ ହାଇଡ୍ରୋଜେନ କଥା କହିବା। ହାଇଡ୍ରୋଜେନ ଯଦି ଆମର ହରାଏ, ତାହେଲେ ତାକୁ ଆମେ କ'ଣ କହିବା? ଜାରଣ କହିବା। ବର୍ତ୍ତମାନ ଏଇଠି ଆମେ ଦେଖିବା, ଏଇ ପାର୍ଶ୍ୱରୁ ଏଇ ପାର୍ଶ୍ୱକୁ ଆସିଲା ବେଳକୁ କ'ଣ ହେଲା ପିଲେ? ହାଇଡ୍ରୋଜେନ ହରାଇଲା। ହରାଇଲେ ତାକୁ ଆମେ କ'ଣ କହିବା? ଜାରଣ କହିବା। କିଏ ହାଇଡ୍ରୋଜେନ ହରାଇଲା। ଯଦି ସେଇଭଳି ଏଇ ପାର୍ଶ୍ୱରୁ ଏଇ ପାର୍ଶ୍ୱକୁ ଆସିଲେ କ'ଣ ହେଲା? ହାଇଡ୍ରୋଜେନଟା କ'ଣ ହେଲା ପିଲେ? ଲାଭ ହେଲା। ଲାଭ ହେଲେ ତାକୁ ଆମେ କ'ଣ କହିବା? ବିଜାରଣ। ଏଠି ଆମେ ଦେଖିଲୁ, ଏଇ ସିଚୁଏସନରେ କ'ଣ ହେଲା? ଏଇ ଜାରଣରେ କ'ଣ ହେଲା? ହାଇଡ୍ରୋଜେନଟା କ'ଣ ହେଲା? ହରାଏ। ଏଇଠି ହାଇଡ୍ରୋଜେନଟା କ'ଣ ହେଲା? ଲାଭ ହେଲା। ତା ମାନେ ଯୋଉ ରାସାୟନିକ ପ୍ରକ୍ରିୟାରେ ଜାରଣ ହୁଏ ଆଉ ବିଜାରଣ ହୁଏ, ସେଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଜାରଣ ବିଜାରଣ ଆମେ ପ୍ରତିକ୍ରିୟା କହିବା। ବର୍ତ୍ତମାନ ଆମେ ପ୍ରତିକ୍ରିୟା ବିଷୟରେ ଆମର କାମ ସରିଲା। ସମସ୍ତ ପ୍ରତିକ୍ରିୟା ଆମେ ଆଲୋଚନା କଲୁ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଟପିକ୍ ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ।